ସାମାଜିକ ସ୍ଥିରତା ଏବଂ ଶାନ୍ତି ସୁରକ୍ଷା ଏବଂ ବିଶେଷ କରିକି ଧାର୍ମିକ ଭାବନାକୁ କ୍ଷୁର୍ଣ୍ଣ କଲା ଭଳିଆ ଯେକୌଣସି କାମ ହେଉଛି ପୋଲିସର ଦାୟିତ୍ୱ ରହୁଛି ତାପରେ ଲୋକଙ୍କ ପାଇଁ ସ୍ପଷ୍ଟୀକରଣ ଦେବା। ଏଇ ଯେଉଁ ପତାକା ବିଷୟରେ କହିଲେ ମୁଁ ଦୁଇପଦ କହିବାକୁ ଚାହୁଁଛି। ସାଧୁବାବୁ ତ ଦେଖିଛନ୍ତି ବୋଲି ସେ ପତାକାକୁ କହିଲେ ସେ ଯେ ରିଜେମ୍ବ୍ଲେନ୍ସ ରହୁଛି ପାକିସ୍ତାନର ପତାକା ପରି ଦେଖାଯାଉଛି। ଯଦି ଆକୁ ଇସଲାମିକ ଫ୍ଲାଗ୍ ବୋଲି କହିବା ତାହେଲେ ଯଦି ଅନ୍ୟ ଦେଶର ଗୋଟେ ପତାକା ସହିତ ରିଜେମ୍ବ୍ଲେନ୍ସ ହେଉଛି ଆକୁ ମଧ୍ୟ ଲଗାଇ ଉଡ଼େଇବା ଗୋଟେ ଧାର୍ମିକ ଅନୁଷ୍ଠାନରେ ମସଜିଦରେ ଏହା କେବେ ଗ୍ରହଣୀୟ ନୁହେଁ। ଏହା ଏକ ଅପରାଧ କାରଣ ଏହାଦ୍ୱାରା ସାମାଜିକ ବିଦ୍ୱେଷ ଧାର୍ମିକ ଚିନ୍ତାଧାରା ବ୍ୟାଘାତ ଏସବୁ କଥା ସୃଷ୍ଟି ହେଉଛି। କେବଳ ସାର୍ବଭୌମତ୍ୱକୁ ଏହା ଚ୍ୟାଲେଞ୍ଜ କରୁନି, ସବୁ ଦୃଷ୍ଟିକୋଣ ଯଦି ବିଚାର କରିବା ତାହେଲେ ଏ କେବେ ଗ୍ରହଣୀୟ ନୁହେଁ। ଇମିଡିଏଟଲି ଉଚିତ ଥିଲା ପୋଲିସ ଏ ବିଷୟରେ ଅନୁସନ୍ଧାନ କରିବା କଥା, ଅନୁସନ୍ଧାନ କରିକି ପରବର୍ତ୍ତୀ କାଳରେ କ୍ଲାରିଫିକେସନ ଦେବା କଥା କାରଣ ସମସ୍ତଙ୍କର ଜାଣିବାର ଅଧିକାର ଅଛି ଏ ପରିସ୍ଥିତିରେ କେମିତି ହେଲା, ସେ ପତାକାଟା କାହାର। ପୋଲିସର ନିରବତା ହିଁ ଜଣାଉଛି ଯେ ସେମାନେ ଆଧେରେ ଶୀତଳତା ଦେଖାଉଛନ୍ତି, ଯାହାଫଳରେ ପରିସ୍ଥିତି ଆହୁରି ସଙ୍ଗୀନ ହୋଇଯାଇପାରେ, ଯାହାକୁ ଆମେ ଆଉ କଣ୍ଟ୍ରୋଲ କରିପାରିବା ନାହିଁ। ମୋର ନିର୍ଦ୍ଦିଷ୍ଟ ମତ ରହୁଛି ଯେ ସରକାର ଯଦି ଏ କାର୍ଯ୍ୟକ୍ରମକୁ ଦେଖୁଥିବେ, ତାଙ୍କର ଅଧିକାରୀମାନେ ଦେଖୁଥିବେ ଏବଂ ପୋଲିସ ପ୍ରଶାସନ ଯଦି ଏ କାର୍ଯ୍ୟକ୍ରମକୁ ଦେଖୁଥିବେ ତାଙ୍କୁ ମୋର ଅନୁରୋଧ ସେମାନେ ଏ ଘଟଣା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। ଆ ମୂଳରେ ଯେଉଁମାନେ ଅଛନ୍ତି ସେ ମୂଳକୁ ହିଁ ଯାଇ ପହଞ୍ଚିକରି ସେମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ମୂଳ ଉତ୍ସକୁ ଯଦି ଆମେ ନ ଧରିବା ତାହେଲେ ଏ ଯେଉଁ ସାଧାରଣ ଲୋକମାନେ ଯିଏ ଉଡ଼େଇଲେ, ଯେଉଁମାନେ ମସଜିଦର ଚାର୍ଜ ଅଛନ୍ତି ସେମାନେ କେବଳ ହେଉଛନ୍ତି ତାଙ୍କର ବାର୍ତ୍ତାବହ ବା ତାଙ୍କ ଦ୍ୱାରା ପରିଚାଳିତ ଲୋକ। ମୂଳ ଲୋକ ନିଶ୍ଚିନ୍ତ ଭାବେ କେହି ଅଛନ୍ତି ଯେଉଁମାନେ ଅନ୍ୟ ଦ୍ୱାରା ଫଣ୍ଡିଂ ହେଉଛି ବା ପ୍ରଭାବିତ ହେଉଛନ୍ତି ସେମାନେ କରୁଛନ୍ତି। ତେଣୁ ଆକୁ ଗୋଟାଏ SIT ଗଠନ କରିକି ଆ ଉପରେ ତଦନ୍ତ କରାଯାଉ ଏବଂ ସେ ଲୋକମାନଙ୍କୁ ଲୋକଲୋଚନକୁ ଆଣନ୍ତୁ, ତାହେଲେ ଆମର ଯେଉଁ ପ୍ରଶାସନିକ ବ୍ୟବସ୍ଥା ଅଛି ତା ଉପରେ ଲୋକଙ୍କର ଆସ୍ଥା ରହିବ। ମୁଁ ତ ପ୍ରଥମ ଆଶ୍ଚର୍ଯ୍ୟ ହେଉଛି ଯେ ସାଧୁବାବୁ ଯେଉଁ କହିଲେ ଏତଲା ଦିଆଯାଇଛି ତାପରେ ତାକୁ ରୁଜୁ କରାଯାଇ ନାହିଁ, ମକଦ୍ଦମା କରାଯାଇ ନାହିଁ, ସେଇଟା ମୋତେ ବ୍ୟତୀତ ବେଶୀ କରୁଛି ଯେ ଏ ଯଦି ଅଭିଯୋଗ ଏମିତି ଅଛି ପ୍ରାଇମାଫେସି ତାର ଦେଖାଯାଉଛି ଯେ ଅପରାଧ ହେଇଛି ଏବଂ ଏଇଟା ପୋଲିସ ଧର୍ତ୍ତବ୍ୟ ଅପରାଧ, ତାକୁ କାହିଁକି ଚପେଇ ରଖାଯାଇଛି ବା ସେମିତି ଷ୍ଟେସନ ଡାଇରୀ ଏଣ୍ଟ୍ରି କରାଯାଇଛି ତା ଭିତରେ ମୁଁ ବୁଝିପାରୁନାହିଁ।